ପିଲାମାନେ ପୁଣି ଥରେ ଜୁପିଟର କ୍ଲାसेसକୁ ସ୍ୱାଗତ। ଆଜି ଆମେ ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ବହିରେ ଥିବା ଗଦ୍ୟ ଗୁଡ଼ିକର କେବଳ ଲେଖକ ପରିଚୟ ଡିସ୍କସନ୍ କରିଦେବା। ବୋର୍ଡ ଏକ୍ଜାମ ଚାଲିଛି। ଲେଖକ ପରିଚୟରୁ ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସେ କିମ୍ବା ମଲ୍ଟିପୁଲ୍ ଟାଇପ୍ ଆସେ ସେଗୁଡ଼ିକ ଡିସ୍କସନ୍ କରିଦେଇଥିଲେ ତୁମେମାନେ ଥରେ ଥରେ ଶୁଣିଦେବ ଆଉ ମନେ ବି ରହିଯିବ। ପ୍ରଥମ ଗଦ୍ୟଟିକି ଯିବା। ପ୍ରଥମ ଗଦ୍ୟଟି ହେଉଛି ଜନ୍ମଭୂମି। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ 1909 ମସିହାରୁ 1987 ମସିହା ପର୍ଯ୍ୟନ୍ତ ଜୀବିତ ଥିଲେ। ଲେଖକ ପରିଚୟକୁ ଯିବା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ତ ଏଠି ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଆସିପାରେ ଯେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଆମେ ଏ ସ୍ଲାଇଡ୍ ପରେ ଜନ୍ମଭୂମିର କ୍ୱେଶ୍ଚିନ୍ ଗୁଡ଼ିକ ଲେଖିଦେଇଛୁ। ତୁମେମାନେ ଲେଖିକି ପ୍ରାକ୍ଟିସ୍ କରିବ। ତ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ଐତିହ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ, ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ତ ଏଇଗୁଡ଼ିକ ସିଏ ଲେଖିଛନ୍ତି। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ ଏସବୁ ବି କ୍ୱେଶ୍ଚିନ୍ ଆସିପାରେ। ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ, ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। ଆ ପର ସ୍ଲାଇଡ୍ରେ ଜନ୍ମଭୂମିର ଲେଖକ ପରିଚୟର କ୍ୱେଶ୍ଚିନ୍ ଆନ୍ସର ଅଛି। ଆମର ଅଲଗା ଆମର ଅଲଗା ଭିଡ଼ିଓ ଗୁଡ଼ିକରେ ମଧ୍ୟ ଜନ୍ମଭୂମିର କ୍ୱେଶ୍ଚିନ୍ ଆନ୍ସର ଅଛି। ସର୍ଟ ଟାଇପ୍, ଲଙ୍ଗ ଟାଇପ୍ ସବୁ କ୍ୱେଶ୍ଚିନ୍ ସରଳାର୍ଥ ସବୁର ଅଛି। ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଥିବ, ତୁମମାନେ ଯାଇକି ଚେକ୍ କରିକି ଶୁଣି ବି ପାରିବ। ପିଲାମାନେ ଏବେ ଆମେ ନେକ୍ସଟ ଗଦ୍ୟକୁ ଯିବା। ଗଦ୍ୟର ନାଁ ହେଉଛି ସଭ୍ୟତା ଓ ବିଜ୍ଞାନ। ଲେଖକ ବଂଶୀଧର ସାମନ୍ତରାୟ। ସେ 1912ରୁ 1996 ମସିହା ପର୍ଯ୍ୟନ୍ତ ଜୀବିତ ଥିଲେ। ଲେଖକ ପରିଚୟ। ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ, ବଂଶୀଧର ସାମନ୍ତରାୟଙ୍କର ବୃତ୍ତି କ'ଣ ଥିଲା କିମ୍ବା ଲେଖକ ବଂଶୀଧର ସାମନ୍ତରାୟଙ୍କ ସେ କ'ଣ କାର୍ଯ୍ୟରତ ଥିଲେ। ତ ଏଠି ଆସିବ ଗୋଟେ କ୍ୱେଶ୍ଚିନ୍, ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ସମ୍ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଏବେ କ୍ୱେଶ୍ଚିନ୍ ଆସିଯିବ, ଲେଖକ ବଂଶୀଧର ସାମନ୍ତରାୟଙ୍କ ଜନ୍ମସ୍ଥାନ କେଉଁଠି, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ତ ସିଏ ଅଧ୍ୟାପକ ଥିଲେ, ପ୍ରଫେସର ଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦମଣ୍ଡନ କରିଥିଲେ। ରେଭେନ୍ସା କଲେଜ କଟକରେ, ରେଭେନ୍ସା କଲେଜ ବିଷୟରେ ସମସ୍ତେ ଜାଣନ୍ତି। ଅଧ୍ୟକ୍ଷ ପଦମଣ୍ଡନ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଆଗ୍ରହ ଥିଲା। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଦରିଆର ପାରିରେ, ଏଠି ଗୋଟେ କ୍ୱେଶ୍ଚିନ୍ ଆସିଯିବ, ଲେଖକ ବଂଶୀଧର ସାମନ୍ତରାୟଙ୍କର
विज्ञान संबंधी रचना केउ पत्रिकार प्रकाश पाइथिला ना सेटा होची उत्कल साहित्य पत्रिकार प्रकाश पाइथिला। एटा मन रखियो पिला माने क्वेश्चन भी आसी पारे। उत्कल साहित्य पत्रिकार प्रकाश पाइथिला। दरिया पारीर सुना ओ शिशुर पीणा प्रकृति तांकर केतोटी रचना। सभ्यता और विज्ञान प्रबंधटी 1942 साल ज्येष्ठ संख्या उत्कल साहित्य पत्रिकार प्रकाश पाइथिला। एथिरे साहित्यर विकास रे विज्ञानर अवदान विषय आलोचित। सभ्यता अन्वेषण रे पथ प्रदर्शक होइथिबा विज्ञान को अवलंबन करी आधुनिक जुगरे मनुष्य उन्नत हेबा संभव बोली एही प्रबंध रे प्रतिपादित। से यही प्रबंध रे लिखिछन्ति केमति विज्ञान को अवलंबन करी आधुनिक मनुष्य उन्नत करि परिबो से विषय रे से यही प्रबंध रे लिखिछन्ति। आमे विषय भी डिस्कशन करी विषय क्वेश्चन आंसर सब जिंस डिस्कशन अलगा वीडियो रे अछि एही चैनल ले। तो आपण माने जाइले डिस्क्रिप्शन बॉक्स रे थिबो तार शॉर्ट क्वेश्चन सरलार्थ लॉन्ग क्वेश्चन सब डिस्कशन हेछि। डिस्क्रिप्शन बॉक्स रे लिंक दिया हेतबो से गुडी को वीडियो भी देखि परिबे। आ पर एही स्लाइड रे परवर्ती स्लाइड रे सभ्यता और विज्ञान रो लेखक परिचय रो क्वेश्चन आंसर अछि। पिला माने ताकू देखि क्वेश्चन खाली दिया हेछि आंसर गुडी को आपण माने देखि कि एथरु पढी कि लिखि परिबे। ठीक अछि प्रैक्टिस पई लिखि परिबे। पिला माने नेक्स्ट गद्य को जिबा। नेक्स्ट गद्यटी होची मातृभाषा और लोक शिक्षा। लेखक होचंती गोलक बिहारी धळ। से 1921 मसिया रु 1974 मसिया पर्यंत जीवित थिले। सेमति आसीबा लेखक परिचय। ओडिया गद्य भाषा को निजस्व कला कौशल रे रुचिकर कराई पारिथिबा प्राबंधिक गोलक बिहारी धळ ढेंकानाळर अनति दूर रे अवस्थित गंजेई ढिय ग्राम रे जन्मग्रहण करथिले। एबे क्वेश्चन गोटे आसी जाई पारे जे लेखक गोलक बिहारी धळकर जन्मस्थान केउठी ना ढेंकानाळर निकटवर्ती लिखि परिबो। अनति दूर रे न लिखि निकटवर्ती गंजेई ढिय ग्राम रे जन्मग्रहण करथिले। संस्कृत भाषा साहित्य रे स्नातकोत्तर और भाषा विज्ञान रे विशेष शिक्षा लाभ करी से ओडिशा सरकार उच्च शिक्षा विभाग रे संस्कृत और ओडिया विभाग अध्यापक और परे ओडिया विभाग प्रोफेसर रूपे रेभेन्सा महाविद्यालय रे दायित्व संपादन करथिले। भाषा विज्ञानी प्राबंधिक अनुवादक भ्रमण साहित्य रचयिता शिशु साहित्य लेखक भावे से सुपरिचित। तांक रचित भाषा विज्ञान संबंधी पुस्तक गुड़िक हेउची मनीषर भाषा ध्वनि विज्ञान इंग्राजी उच्चारण शिक्षा और भाषा शास्त्र परिचय। भ्रमण साहित्य मध्यरे उल्लेखयोग्य कृति गुड़िक हेउची लंडन चिठी अमेरिका अनुभूति गंगारू गोदावरी। एटी क्वेश्चन पिला माने बहुत गुड़िक क्वेश्चन आसीबो। लेखक गोलक बिहारी धळंकर भाषा विज्ञान संबंधी पुस्तक ना लेख। एटी लिखिबो हेउची मनीषर भाषा ध्वनि विज्ञान इंग्राजी उच्चारण शिक्षा और भाषा शास्त्र परिचय। तांको द्वारा ओडिया भाषा को अनुदित पुस्तक गुड़िक हेउची गोदान गबन बंदी नेहरू इत्यादि। मातृभाषा और लोकशिक्षा प्रबंधटी ओडिया केबे बहिरु गृहीत। एबे एठी गोटे क्वेश्चन आसी जिवो मातृभाषा और लोकशिक्षा गद्यटी लेखकंक केउ बहिरु संगृहीत माने आसी अछि सेटा होची ओडिया केबे। एही प्रबंध रे मातृभाषार उपादेयता और लोकशिक्षा पाई ताहा किभଳି उपयोगी से संपर्क रे विशद आलोचना करा जाई अछि। नेक्स्ट गद्यटी होची नरेंद्र विवेकानंद। लेखक शरद कुमार महांती। से 1938 मसिया रु 2006 मसिया पर्यंत जीवित थिले। लेखक परिचय। शरद कुमार महांती विज्ञान दर्शन समाज साहित्य संस्कृति आध्यात्मिकता संबंध रे प्रबंध रचना करी ओडिया प्रबंध साहित्य को रुद्धिमंत करिसंती। कटक जिलार टांगी निकटवर्ती जरीपड़ा ग्राम रे तांकर जन्म। सेमती गोटे एथि क्वेश्चन आसी जाउची लेखक शरद कुमार महांती को जन्मस्थान केउठारे। कटक जिलार टांगी निकटवर्ती जरीपड़ा ग्राम रे तांकर जन्म। अध्यापना थिला तांकर वृत्ति। प्रवृत्ति रे से थिले जणे मननशील प्राबंधिक।
ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମ୍ରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକଗୁଡ଼ିକ ମଧ୍ୟରେ ତାଙ୍କ ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜାମ୍ପଲ୍ ସାର୍ତ୍ରେ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ। ତ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ। ମାନେ ଏଇ ଯେଉଁ ନରେନ୍ଦ୍ର ବିବେକାନନ୍ଦ ଆମେ ଯେଉଁ ସାହିତ୍ୟ ସିନ୍ଧୁ ବହିରେ ପ୍ରବନ୍ଧଟି ପଢ଼ୁଛନ୍ତି, ତାଙ୍କ ଲେଖାଟି ଶରତ କୁମାର ମହାନ୍ତିଙ୍କ ଲେଖାଟି ପଢ଼ୁଛନ୍ତି, ତାଙ୍କର ଗୋଟେ ବହି ଅଛି, ପୁସ୍ତକ ଅଛି, ସେ ଲେଖିଛନ୍ତି ଛତ୍ରପତି ବିବେକାନନ୍ଦ ବୋଲି। ଏଠି କୋଶ୍ଚିନ୍ଟି ଆସିପାରେ, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଅଛି, କେଉଁ ପୁସ୍ତକର ଅଂଶବିଶେଷ, ଏହା ଲେଖା ହେଇଥିବ। ଆପଣମାନେ ଆନ୍ସର ଦେବେ ଛତ୍ରପତି ବିବେକାନନ୍ଦ। ତ ଆର ଏଇ ସ୍ଲାଇଡ୍ ପରେ ନେକ୍ସଟ ସ୍ଲାଇଡ୍ରେ ନରେନ୍ଦ୍ର ବିବେକାନନ୍ଦର ସବୁ ଲେଖକ ପରିଚୟର କୋଶ୍ଚିନ୍ ଗୁଡ଼ିକ ପଡ଼ିଥିବ। ନେକ୍ସଟ ସ୍ଲାଇଡ୍ରେ ଆସିବ, ସେଗୁଡ଼ିକ ପିଲାମାନେ ସମସ୍ତେ ଲେଖିକି ପ୍ରାକ୍ଟିସ୍ କର। ଲେଖା ପ୍ରାକ୍ଟିସ୍ ନହେଲେ ଓଡ଼ିଆରେ 80ରୁ 80 ମାର୍କ ରଖିବା ସମ୍ଭବପର ନୁହେଁ। ଏଥିରେ ଭାରତ ବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ପାଇଛି। ଏତିକି ବୁଝିହେଲା। ନେକ୍ସଟ ସ୍ଲାଇଡ୍ରେ କୋଶ୍ଚିନ୍ ଗୁଡ଼ିକ ଥିବ, ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଦେଖିବ। ନରେନ୍ଦ୍ର ବିବେକାନନ୍ଦଙ୍କର ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରାହେଇଛି ଅଲଗା ଭିଡ଼ିଓରେ, ସେଥିର ସରଳାର୍ଥ ମଧ୍ୟ ଡିସ୍କସନ୍ କରାହେଇଛି। ସବୁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ତାର ଲିଙ୍କ ଦିଆହେଇଥିବ। ଯଦି ଚାହିଁବ ତାହେଲେ ନିହାତି ତାକୁ କ୍ଲିକ୍ କରିକି ଆପଣମାନେ ପଢ଼ିପାରିବେ କିମ୍ବା ଶୁଣିପାରିବେ। ଆଉ ଗୋଟେ କଥା ହେଉଛି, ପିଲାମାନେ ପରୀକ୍ଷା ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ନିହାତି ଭିଡ଼ିଓ ଆପରେ ଭିଡ଼ିଓ ଆସିବ। ଆଉ ପରୀକ୍ଷା ଯେମିତି ସାହିତ୍ୟ ପରୀକ୍ଷା ପୂର୍ବରୁ ଆମେ ସବୁ ଟଚ୍ କରି କଭର୍ କରିଯାଇଥିବା, ଯେଉଁଥିରେ କି ତୁମମାନେ ଶୁଣିଦେଲେ ଥରେ ବି ମନେ ରହିଯାଇପାରିବ। ଠିକ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସାଙ୍ଗସାଥିମାନଙ୍କ ଭିତରେ ସେୟାର କର, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ଧନ୍ୟବାଦ।